ଫୁଲତରା ଥାନା ଅନ୍ତର୍ଗତ ଚିଡିକିପଡ଼ା ଶାସନରେ ସଂକ୍ରାନ୍ତି ଥିବାରୁ ଖଡ଼ଲ ସାହିର ବିମଲ ନାହାକଙ୍କ ଘରକୁ ସାହି ବାସିନ୍ଦା ଆକ୍ରମଣ କରିଥିଲେ ସାହିର କିଛି ବ୍ୟକ୍ତି। କିଛି ଦିନ ତଳେ ମୃତ୍ୟୁବରଣ କରିଥିଲେ ଗୁଣି କରୁଥିବା ସନ୍ଦେହ ସାହି ବାସିନ୍ଦା। ବାପ ପୁଅକୁ ଆକ୍ରମଣ କରୁଥିବା ଖବର ପାଇ ପୋଲସରା ପୋଲିସ ପହଞ୍ଚି ଉଦ୍ଧାର କରିଥିଲେ। ବିମଳ ଗୁରୁତର ଥିବାରୁ ବ୍ରହ୍ମପୁର ପଠାଯାଇଛି। ପୋଲସରାରୁ ନିରଞ୍ଜନ ସବରଙ୍କ ରିପୋର୍ଟ, କାମେ ଟିଭି।